ଗଜପତି ଜିଲ୍ଲା ମୋହନା ହାଇସ୍କୁଲ ଛକରେ ଏକ ଅଟୋ ରିକ୍ସାରୁ ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଆଜି ସକାଳ ପ୍ରାୟ 10ଟା ସମୟରେ ବ୍ୟକ୍ତି ମୋହନା ହାଇସ୍କୁଲ ଛକକୁ ଆସିଥିଲେ। ତାଙ୍କର ଦେହ ଅସୁସ୍ଥ ଲାଗିବାରୁ ସେଠାରେ ଥିବା ଏକ ଅଟୋରେ ବସିଥିଲେ। ପରେ ସେଠାରେ ବସିଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଦେଖି ଅଞ୍ଚଳବାସୀ ମୋହନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମୋହନା IIC ସୁଜିତ ନାୟକଙ୍କ ସହ ଟିମ୍ ପହଞ୍ଚି ଶବ ଜବତ କରିଥିଲେ। ଶବ ଜବତ କରିବା ସହ ପ୍ରାଥମିକ ତଦନ୍ତରେ ଉକ୍ତ ମୃତ ବ୍ୟକ୍ତିଟି ନୁର୍ଜୁ ଗ୍ରାମର ପୁନିଆ ମାଝି ବୋଲି ଜଣାପଡ଼ିଛି। ତାହା ସହ ପୁନିଆ ମାଝି ଅଡ଼ବା ଥାନାରେ ଗ୍ରାମ ରଖିଥିବା ସୂଚନା ମିଳିଛି। ଏହା ସହ ଉକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।